ନମସ୍କାର, ମୁଁ ରଲିଶିକା କ୍ରିଏସନ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆଖାଇ ଜୁହାର। ତ ଆମର ପଶ୍ଚିମ ଓଡ଼ିଶାର ଶିଘା ତିହାର ହେଉଛେ ନୂଆଖାଇ। ତ ନୂଆଖାଇକେ ନେଇକିରି ଆମର କାର୍ତ୍ତିକ ଭାଇର ନୂଆ ଗୀତଟି ଆପଣମାନଙ୍କୁ ପ୍ରେସ୍ କରବାରକେ ଯାଉଛୁ। ତ କେନ୍ତା ଲାଗ୍ବା ଆପଣମାନେ ଜଣାବେ, ଲାଇକ୍ କରବେ, କମେଣ୍ଟ କରବେ, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବେ। ଇତକେ ଆମେ ଚଲାମା। ତ ପୁଣି ଥରେ ଆପଣଙ୍କୁ ନୂଆଖାଇର ଜୁହାର ଜନେକିରି ରହୁଛୁ। ନମସ୍କାର। ଆମର ପଶ୍ଚିମ ଓଡ଼ିଶାର ଆଜି ନୂଆଖାଇ ଆଏ, ଆରୁ ସେ ହିସାବରେ ଆମେ ନୂଆଖାଇକେ ନେଇକରି ଗୋଟେ ଗାନାଟେ ଏଇଟା ଆପଣମାନଙ୍କୁ ଭେଟି ଦେଉ।
ଆପଣଙ୍କୁ ନୂଆଖାଇର ଜୁହାର ଜନେକିରି ରହୁଛୁ। ନମସ୍କାର।